କୃପାର ସିନ୍ଧୁ ତୁ ବିନ୍ଦୁ ମୁଁ ଅଟଇ, ସ୍ୱଳ୍ପ ଭକତି ମୋ ଭାବରେ ରଚଇ। ଶୀର୍ଷକ ଶ୍ରୀ ଜଗନ୍ନାଥ ଶରଣମ୍। କୈବଲ୍ୟନାଥଜୀ ପ୍ରଭୁ ଜଗଦୀଶ କରୁଣା ଆଶିଷ ହେଉ କି, ଶରଧା ବାଲିତ ଜୀବନ୍ତ ଗଙ୍ଗାଜେ ତରିବି ଜୀବନ ନଇକି। କି ଭାବ ଯୋଡ଼ିଛୁ କଳା ବଦନରେ ଦୁଃଖ ତ ସରୁ ନାହିଁ, ନିର୍ଦ୍ଦେଶକ ତୁହି ତୁ ପୁଣି ଦର୍ଶକ ନିମିତ୍ତ ମାତ୍ର ଅଟି ମୁହିଁ। ଆଲୁଅ ଅନ୍ଧାର ମଝିରେ ଜୀବନ ଉଜାଗର ଜଳିବତୀ, ଉଦୟେ ଜନମ ଅସ୍ତରେ ମରଣ ଶରଣ ପଶୁଛି ନୀତି। ମାନ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ, ନିଜ ନିଶ୍ୱାସକୁ ଭରସା ପାଏନି ମୋହରେ ବୁଡ଼ିଛି ମୁହିଁ। ଅଢ଼େଇ ଦିନିଆ କୁଣିଆ ସଭିଏଁ ଯିବେ ଆଗ ପଛ ହୋଇ, ଗର୍ବ ଅହଙ୍କାର ରାଗ ଦ୍ୱେଷ ସବୁ ଜାଳିବ ଦ୍ୱିଖଣ୍ଡ ଜୋଇ। ବୟସ ବଢ଼ୁଛି ନାଟକ ସରୁଛି ଶେଷ ଦୃଶ୍ୟ ଅଛି ବାକି, ପାପ କରିଛି କି ପୁଣ୍ୟ ମୁଁ କରିଛି ସାକ୍ଷୀ ତୁହି ଚକା ଆଖି। ତୁମେ ଅମୃତ ତୁମେ ହିଁ ଶାଶ୍ୱତ ସର୍ବବ୍ୟାପୀ ବ୍ରହ୍ମ ତୁହି, କ୍ଷମା ଦିଅ ବାରେ ଅବ୍ୟକ୍ତ ଅନାଦି କୃପା ସିନ୍ଧୁ ଭାବଗ୍ରାହୀ। କିମ୍ପାଇଁ ମାଗିବି ସ୍ୱର୍ଗ ସୁଖ ପ୍ରଭୁ ଦ୍ୱିପାଦ ଭୂମିକୁ ଶରୀର ନାହିଁ, ଇଚ୍ଛାମୟ ଯାହା ଦେଇଛ ହେ ଯାଚି ବେଳ ସରିଲେ ମୁଁ ନେବ ଫେରାଇ। ପାପୀ ମୁଁ ପାମର ତୁମେ ପତିତ ପାବନ ଉଦ୍ଧାରକ ତ୍ରାଣକର୍ତ୍ତା ପଶିଲି ଶରଣ। ହେ ରାଧା ମାଧବ ଗୋବିନ୍ଦ ଦାମୋଦର ଜଗତ୍ବ୍ୟାପୀ ଜଗନ୍ନାଥ ବାରେକ ଉଦ୍ଧାର। ଜୀବନ ଜଞ୍ଜାଳ ଅର୍ପଣ କରୁଛି ତୁମ ଶ୍ରୀ ଚରଣୀ ପ୍ରଭୁ, ପ୍ରାଣ ପକ୍ଷୀ ଯେବେ ଛାଡ଼ିବ ଘଟକୁ ଛନ୍ଦା ଚରଣୀ ସ୍ଥାନ ଦବୁ। ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ, ଆୟୁଷ ଘିଅ ମୋ ସରିବା ଆଗରୁ ନାରାୟଣ ଧ୍ୟାଇ ଜୀବ ଯାଉ, ନାରାୟଣ ଧ୍ୟାଇ ଜୀବ ଯାଉ।